ବ୍ୟାଟଲ୍ ଲାଇନ୍ ରେଡି, ନମିନେସନ୍ ସରିଲା, ସଂଖ୍ୟା କାହାର କ'ଣ ସ୍ପଷ୍ଟ, ଦ୍ରୌପଦୀ ମୁର୍ମୁ ଜିତିବା ନିଶ୍ଚିତ, ବାର୍ତ୍ତା କ'ଣ ରହିବ? ମିଳିତ ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ଯଶୱନ୍ତ ସିହ୍ନା। ଜୁଲାଇ 18 ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ରାଜ୍ୟସଭା ମହାସଚିବଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରେ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ସମେତ ବିରୋଧୀ ଦଳର ତୁଙ୍ଗ ନେତାମାନେ ଉପସ୍ଥିତ ରହିଥିଲେ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଯୁଦ୍ଧ ମଇଦାନ ତୟାର, ନମିନେସନ୍ ଶେଷ ହୋଇଥିବା ବେଳେ କାହାର କେତେ ସଂଖ୍ୟା ତାହା ସ୍ପଷ୍ଟ ହୋଇସାରିଛି। ନଜର ପକାନ୍ତୁ ରାଷ୍ଟ୍ରପତି ନିର୍ବାଚନ ଗଣିତ ଉପରେ। ରାଷ୍ଟ୍ରପତି ଭୋଟ ପାଇଁ 4,896 ଜଣଙ୍କ ମୋଟ ଭୋଟର ମୂଲ୍ୟ ହେଲା 10,86,431। ସେଥିମଧ୍ୟରୁ NDA ପାଖରେ ଥିବା ଭୋଟର ମୂଲ୍ୟ ହେଲା 48.9%, ଅର୍ଥାତ୍ 5,25,706। ତେଣୁ ବିଜୟ ପାଇଁ ଦ୍ରୌପଦୀଙ୍କୁ ଆବଶ୍ୟକ ମାତ୍ର 2.2%, ଅର୍ଥାତ୍ 17,510 ମୂଲ୍ୟର ଭୋଟ ଦରକାର। ବିଜେଡିର ଭୋଟ ପ୍ରତିଶତ ହେଉଛି 2.9%, ଅର୍ଥାତ୍ 31,686। ବିଜେଡିର ସମର୍ଥନ ପରେ ଦ୍ରୌପଦୀ ରାଇସେନା ହିଲ୍ ୱିନର ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ସେପଟେ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ପାଖରେ କିନ୍ତୁ ସଂଖ୍ୟା ବଳ ବେଶ ଦୁର୍ବଳ। ୟୁପିଏ ପାଖରେ 21.9% ଭୋଟ ରହିଛି, ଯାହାର ମୂଲ୍ୟ 2.59 ଲକ୍ଷ। ମମତା ଆପ୍ ପରି ଦଳର ଭୋଟ ପ୍ରତିଶତ ରହିଛି 19.7%, ଯାହାର ମୂଲ୍ୟ ପାଖାପାଖି 2 ଲକ୍ଷ। ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଆହୁରି ସମର୍ଥନ ଆବଶ୍ୟକ ପଡ଼ୁଛି। ଜଣେ ଆଦିବାସୀ ମହିଳାଙ୍କୁ ଦେଶର ପ୍ରଥମ ନାଗରିକ ପଦରେ ବସାଇବା ଏକ ବଡ଼ ନିଷ୍ପତ୍ତି। ଦ୍ରୌପଦୀଙ୍କୁ NDAର ରାଷ୍ଟ୍ରପତି ପ୍ରାର୍ଥୀ କରି ରାଇରଙ୍ଗପୁରରୁ ରାଇସିନା ହିଲ୍ ପଠାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ରାଜନୈତିକ ନିଷ୍ପତ୍ତି ବୋଲି ରାଜନୈତିକ ବିଶେଷଜ୍ଞମାନେ ମତବ୍ୟକ୍ତ କରିଛନ୍ତି। ଦ୍ରୌପଦୀଙ୍କ ବାଲ୍ୟକାଳ ଗରିବୀ, ଅଭାବ ଅନାଟନ ମାତ୍ର ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ଓ ଦୃଢ଼ ଆତ୍ମବିଶ୍ୱାସର ନିଚ୍ଛକ ପ୍ରତିଛବି। ସାଧାରଣ କାଉନସିଲରରୁ ରାଜନୈତିକ ଜୀବନ ଆରମ୍ଭ କରିଥିବା ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ମାଧ୍ୟମରେ ଦେଶର ଗରିବ ଓ ମହିଳାଙ୍କ ବିଶ୍ୱାସ ଜିତିବା ପାଇଁ ଯୋଜନାବଦ୍ଧ ରଣନୀତିର ଅଂଶବିଶେଷ ବୋଲି ଆକଳନ କରାଯାଉଛି। ଦ୍ରୌପଦୀଙ୍କୁ ରାଷ୍ଟ୍ରପତି କରି ମୋଦି ଏକ ବଡ଼ ସାମାଜିକ ବାର୍ତ୍ତା ମାଧ୍ୟମରେ ନିଜର ରାଜନୈତିକ ବ୍ୟକ୍ତିତ୍ୱକୁ ବଡ଼ କରିବା ପାଇଁ ପ୍ରୟାସ କରିଛନ୍ତି। ଆଉ ଦ୍ରୌପଦୀ ରାଷ୍ଟ୍ରପତି ପ୍ରାର୍ଥୀ ହେବା ଦ୍ୱାରା ଜାତୀୟ ରାଜନୀତିରେ କ'ଣ ରହିବ ପାର୍ଶ୍ୱ ପ୍ରତିକ୍ରିୟା? ଆଦିବାସୀ ଅଧ୍ୟୁଷିତ ରାଜ୍ୟମାନଙ୍କ ଉପରେ ବିଜେପିର ନଜର। ଓଡ଼ିଶା, ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ବିଜେପି ଶାସନ ନାହିଁ। ଏହି ରାଜ୍ୟଗୁଡ଼ିକର ଆଦିବାସୀ ଜନତାଙ୍କୁ ବିଜେପିକୁ ଆକର୍ଷିତ କରିବାକୁ ପ୍ରୟାସ। ଦ୍ୱନ୍ଦ୍ୱରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଓ ଜେଏମ୍ଏମ୍ ନେତା ହେମନ୍ତ ସୋରେନ, ରାଜ୍ୟର ପୂର୍ବତନ ରାଜ୍ୟପାଳ ଓ ଆଦିବାସୀ ନେତ୍ରୀ ଦ୍ରୌପଦୀ ପ୍ରାର୍ଥୀଙ୍କୁ ବିରୋଧ ରାଜ୍ୟର ଆଦିବାସୀ କରିପାରନ୍ତି ନାପସନ୍ଦ। ଆସନ୍ନ ଗୁଜରାଟ ନିର୍ବାଚନରେ ଆଦିବାସୀଙ୍କୁ ବିଜେପି ଆଡ଼କୁ ଆକର୍ଷିତ କରିବା ସମ୍ଭାବନା। ଆଗକୁ ମଧ୍ୟପ୍ରଦେଶ ନିର୍ବାଚନ ରାଜ୍ୟର ଆଦିବାସୀଙ୍କୁ ବିଜେପି ଆଡ଼କୁ ଟାଣିବାରେ ଦେଇପାରେ ସୁଯୋଗ। ମୋଦିଙ୍କୁ ଗରିବ, ପଛୁଆ ଓ ଅବହେଳିତଙ୍କ ମସିହାର ମାନ୍ୟତା ପାଇଁ ପଥ କରିବ ସୁଗମ। ମୋଦିଙ୍କ ଗରିବ ମହିଳା ପ୍ରିୟ ଚେହେରା ବିଜେପି ପାଇଁ 2024ର ଟ୍ରମ୍ପ କାର୍ଡ ସାଜିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।